ରାତିରେ ରାମେଶ୍ୱରମ ପୁରା ଖାଁ ଖାଁ, କେହି ବି ଲୋକ ଏଠି ନାହାନ୍ତି। ଦେଖନ୍ତୁ, ପୁଣି ମର୍ଣ୍ଣିଂରୁ ଗହଳି ଚହଳି ଆରମ୍ଭ ହେବ। ସବୁ ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି। ମନ୍ଦିରର ସାଇଡ଼୍ରେ ବର୍ତ୍ତମାନ ଆମେ ଯାଉଛୁ। କିଛି ବି, କେହି ବି ନାହାନ୍ତି ଏଠି। ଇଭେନ୍ ଗାଡ଼ି ଯିବା ଆସିବା ବି କମିଯାଇଛି। ସ୍ଫଟିକ ଲିଙ୍ଗ ଦର୍ଶନ ନିମନ୍ତେ ସକାଳେ ଆମେ ଶୀଘ୍ର ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ସିଧା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଯାହାର ଟିକେଟ୍ ରହିଛି 50 ଟଙ୍କା ସାଧାରଣ ଦର୍ଶନ ପାଇଁ ଏବଂ ସ୍ପେଶିଆଲ ଦର୍ଶନ କରିବାକୁ ହେଲେ ଆମକୁ 200 ଟଙ୍କା ଟିକେଟ୍ ଦେଇକି ଅଲଗା ଲାଇନ୍ରେ ଯିବାକୁ ପଡ଼ିବ। ଏଠାରେ କ'ଣ ଯେଉଁ ଲିଙ୍ଗ ରହିଛି, ସେଇଠି ତାକୁ ଅଭିଷେକ କରାଯାଏ। ଆମେ ନିକଟରୁ ମଧ୍ୟ ଦର୍ଶନ କରିପାରିବା। ମହତ୍ତ୍ୱ ରହିଛି କ'ଣ ନା ମନରେ ଶାନ୍ତି ଓ ପାପ ନାଶ ପାଇଁ ଏହା କରାଯାଏ। ପିତୃ ଶାନ୍ତି ପାଇଁ ଖୁବ୍ ଶୁଭ ବୋଲି ମାନାଯାଏ ଏବଂ ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରେ। ତ ଏଇଟା ତ ମୁଖ୍ୟ ଏଠିର ଆକର୍ଷଣ। ଖୁବ୍ ଭିଡ଼ ଥାଏ, ସେଥିପାଇଁ ଆମେ ସକାଳ 4ଟା ଅଧେ ବା 4:30 AM ଭିତରେ ପହଞ୍ଚିବାକୁ ପଡ଼ିବ। ରାମେଶ୍ୱରମରେ ସମୁଦ୍ର ଶ୍ରାଦ୍ଧ, ଯାହାକୁ ସାଧାରଣତଃ ଆମେ ପିଣ୍ଡଦାନ ନହେଲେ ତର୍ପଣ ବୋଲି କହୁ, କରିବ ଭାରତରେ ଖୁବ୍ ପବିତ୍ର ମନାଯାଏ। ଏହା ପିତୃଶାନ୍ତି ପାଇଁ କରାଯାଏ। ଦେଖନ୍ତୁ, ସକାଳୁ କେତେ ଗହଳି ରହିଛି। ସମସ୍ତେ ସେଇ ଶ୍ରାଦ୍ଧ କରିବା ପାଇଁ ପଣ୍ଡିତମାନଙ୍କ ପାଖରେ ବସି ସେଇ ପ୍ରୋସେସ୍ ଯାହା ଯେମିତି ଯାହାକୁ ଦରକାର ସେୟା କରୁଛନ୍ତି। ଆଉ ଏଇଠି ଗୋଟେ କଥା ବିଶ୍ୱାସ ରହିଛି କ'ଣ ନା ଲର୍ଡ଼ ରାମ ନିଜେ ପିତୃତର୍ପଣ କରିଥିବା ବିଶ୍ୱାସ ଅଛି। ଏଠାରେ ସମୁଦ୍ର, ଯାହାକୁ ସାଧାରଣତଃ ଆମେ ଅଗ୍ନିତୀର୍ଥ ବୋଲି କହୁଛେ, ଖୁବ୍ ପବିତ୍ର ମନାଯାଏ। ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ରାମେଶ୍ୱରମ ଅନ୍ୟତମ। ତ ଏଠାରେ ମନାଯାଏ ଯେ ସକାଳେ ସମୁଦ୍ର ସ୍ନାନ, ତାକୁ ହିଁ ଅଗ୍ନିତୀର୍ଥ କହନ୍ତି। ପୂଜାରୀ ବା ପଣ୍ଡାମାନେ ସେଇଠି ଥାଆନ୍ତି, ସେମାନଙ୍କୁ ଧରି ପିଣ୍ଡଦାନ କରାଯାଏ, ତର୍ପଣ କରାଯାଏ, ଯେଉଁ ଜଳ ଦେଇ ପିତୃଙ୍କୁ ସ୍ମରଣ କରିବା ଆଉ ତାପରେ ଯାଇକି ରାମନାଥ ସ୍ୱାମୀଙ୍କୁ ଦର୍ଶନ କରିବା, ଏଇ ବିଧି ସବୁ ରହିଛି। କିନ୍ତୁ ସାଧାରଣ ପ୍ୟାକେଜ୍ ଯେଉଁ 500 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା ଭିତରେ ଶ୍ରାଦ୍ଧ କାର୍ଯ୍ୟ ସମ୍ପନ୍ନ କରିହେବ। କିନ୍ତୁ ବିଶେଷ ପୂଜା କରିବା ପାଇଁ ସେମାନେ 2000ରୁ 5000 ଟଙ୍କା ଡିମାଣ୍ଡ କରନ୍ତି। ଆଉ ପିତୃପକ୍ଷ ଏବଂ ଅମାବାସ୍ୟା ସାଧାରଣତଃ ଭଲ ସମୟ ବୋଲି ମାନାଯାଏ। ହଁ, ସମୁଦ୍ର ଶ୍ରାଦ୍ଧ ପରେ 22 କୁଣ୍ଡ ସ୍ନାନ କରାଯାଏ, ଯାହା ଖୁବ୍ ପବିତ୍ର ମନାଯାଏ। ଏସବୁ କୁଣ୍ଡ ରାମନାଥ ସ୍ୱାମୀ ଟେମ୍ପଲ୍ ଭିତରେ ରହିଛି। ବର୍ତ୍ତମାନ ଆମେ ସେଇଠାକୁ ଯାଉଛେ, ସେଇଠି ସ୍ନାନ କରିବା। ଦେଖିବେ, ବିଶ୍ୱାସ ଅଛି ଯେ ଲର୍ଡ଼ ରାମ ଏଇ 22 କୁଣ୍ଡ ତିଆରି କରିଥିଲେ। ଏଠାରେ ଗାଧୋଇବା ଦ୍ୱାରା ସମସ୍ତ ପାପ ଓ ଦୋଷ ଦୂର ହେବ ବୋଲି ବିଶ୍ୱାସ କରାଯାଏ। ପ୍ରଥମେ ଯେଉଁ ସମୁଦ୍ର ସ୍ନାନ ପରେ ଲୋକ ଶ୍ରଦ୍ଧାଳୁ ଏଇଠିକି ଆସନ୍ତି ଏବଂ ମନ୍ଦିର ସେଇ ଓଦା ବସ୍ତ୍ରରେ ହିଁ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଏବଂ ପ୍ରତ୍ୟେକ କୁଣ୍ଡରେ ସେମାନେ ସ୍ନାନ କରନ୍ତି। ପାଣି ମୁଣ୍ଡରେ ଢଳାଯିବ ପ୍ରତ୍ୟେକ କୁଣ୍ଡ ପାଖରେ। ସବୁ କୁଣ୍ଡରେ ଏକା ପରେ ଏକ ସ୍ନାନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ।